ଯାଜପୁର ଜିଲ୍ଲାରେ ବନ୍ୟା ପରବର୍ତ୍ତୀ ସମୟରେ କୋଭିଡ଼ ପଜିଟିଭ କେସେସ୍ କିଛି ମାତ୍ରାରେ ଅଧିକ ଦେଖାଦେଇଛି। ଏହା ବନ୍ୟା ସମୟରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ଉପରେ ଯେଉଁ କଟକଣା ଲାଗିଥିଲା ତାହା ଜନସାଧାରଣ ଅନେକ କ୍ଷେତ୍ରରେ ଭାଓଲେଟ୍ କରିଥିବାର ଲକ୍ଷ୍ୟ କରାଯାଇଥିଲା, କିନ୍ତୁ ପରିସ୍ଥିତିର ତାଡ଼ନାରେ ସେତେବେଳେ କୌଣସି ପ୍ରକାରର ଏନ୍ଫୋର୍ସମେଣ୍ଟ ତାପରେ କରିବା ସମ୍ଭବ ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ବନ୍ୟା ପରିସ୍ଥିତି ଦୂର ହୋଇସାରିଛି ଏବଂ ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ ଯେ କୋଭିଡ଼ କେସେସ୍ କିଛି ଅଧିକ ବର୍ତ୍ତମାନ ତା'ର ପ୍ରକୋପ ପୁଣି ବଢ଼ିବାରେ ଲାଗିଛି, ତେଣୁ ମୁଁ ଜନସାଧାରଣଙ୍କୁ ନିବେଦନ କରିବି ବର୍ତ୍ତମାନ ପୁଣି ଥରେ ଆମକୁ ସେହି ଅନୁପାଳନର ସମୟକୁ ଆଉ ଥରେ ଫେରିବାକୁ ପଡ଼ିବ ଏବଂ ଆଗରୁ ଯେଉଁଭଳି ଭାବରେ କୋଭିଡ଼ର କଟକଣା ସବୁ ଥିଲା ଏବଂ ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ସାନିଟାଇଜେସନ୍ ୟୁଜ୍ କରିବା ପାଇଁ ଯେଉଁ ପ୍ରକାରର ଆମ ଭିତରେ ଯେଉଁ ଅନୁଶୀଳନ ବା ଅନୁପାଳନ କରୁଥିଲେ ତାକୁ ବର୍ତ୍ତମାନ ଆଉ ଥରେ ଆମକୁ ପୁଣି ଥରେ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ପଡ଼ିବ। ଏବଂ ଯେହେତୁ ବନ୍ୟା ପରିସ୍ଥିତିରେ ବର୍ତ୍ତମାନ ଅନେକ ଗୁଡ଼ିଏ ବ୍ଲକ୍ ପ୍ରଭାବିତ ହୋଇଛି ଏବଂ ମୁଖ୍ୟତଃ ପାଞ୍ଚଟି ବ୍ଲକ୍ ଯେଉଁଗୁଡ଼ିକ ବେଶୀ ପ୍ରଭାବିତ ହୋଇଥିଲା ସେ ଅଞ୍ଚଳରେ ବର୍ତ୍ତମାନ ଥଣ୍ଡା, ଜ୍ୱର, ଛିଙ୍କ, କାଶ ଆଦି ଯେଉଁଗୁଡ଼ିକ ସାରି ଏବଂ ଇଲି ଟାଇପ୍ର ସିମ୍ପଟମ୍ସ ବହୁତ ଲୋକଙ୍କ ଭିତରେ ଦେଖାଯିବ, ଯେଉଁଟାକି ପରବର୍ତ୍ତୀ ସମୟରେ ମଧ୍ୟ କରୋନାର ଲକ୍ଷଣ ରୂପେ ପରିଗଣିତ ହୋଇପାରେ। ତେଣୁ ୟାକୁ ବର୍ତ୍ତମାନ କଣ୍ଟ୍ରୋଲ କରିବା ପାଇଁ ଆମେ ବର୍ତ୍ତମାନ ଏଇ ପାଞ୍ଚଟି ବ୍ଲକ୍ରେ ବରି, ଦଶରଥପୁର, ବିଞ୍ଜାରପୁର, ରସୁଲପୁର ଏବଂ ଯାଜପୁର ଏସବୁ ବ୍ଲକ୍ରେ ବର୍ତ୍ତମାନ ଡୋର୍ ଟୁ ଡୋର୍ ସର୍ଭେ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥିର କରାଯାଇଛି। ତେଣୁ ଆମର ମେଡ଼ିକାଲ ଟିମ୍ସ, ଟିଚର୍ସ, ଯେଉଁ ଅଙ୍ଗନୱାଡ଼ି ୱାର୍କର୍ସ ଏବଂ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ୍ର ଲୋକମାନଙ୍କୁ ନେଇକରି ଟିମ୍ସ ଫର୍ମେସନ୍ କରାଯାଉଛି, ସେମାନେ ଡୋର୍ ଟୁ ଡୋର୍ ସର୍ଭେ କରିବେ ଏବଂ କେଉଁ କେଉଁ ଲୋକମାନଙ୍କ ଭିତରେ ଏହି ପ୍ରକାର ଲକ୍ଷଣ ସବୁ ଅଛି ସେମାନଙ୍କର ହିସାବ ଆଣିବେ ଏବଂ ସେମାନଙ୍କୁ ପରବର୍ତ୍ତୀ କାଳରେ ଟେଷ୍ଟ କରାଯିବ ଏବଂ ତାଙ୍କୁ ଯାହା ଆଡ଼ିକୁଏଟ୍ ଡ୍ରଗ୍ସ ଯାହା ଦିଆଯିବା କଥା ମଧ୍ୟ ତାକୁ ଦିଆଯିବ। ତେଣୁ ଏ ପ୍ରକ୍ରିୟାରେ ସମସ୍ତେ ସହଯୋଗ କରିବା ପାଇଁ ମୁଁ ନିବେଦନ କରିବି। ଯେଉଁ ଟିମ୍ମାନେ ଯାଉଛନ୍ତି ତାଙ୍କୁ ନିଜର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ପାଇଁ ଅନୁରୋଧ। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଦୋକାନ ବଜାରରେ ଯେଉଁ କଟକଣା ଆଗରୁ ଥିଲା ବର୍ତ୍ତମାନ ତାହା ବନ୍ୟା ପରିସ୍ଥିତିରେ ଟିକିଏ କୋହଳ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସେ ପରିସ୍ଥିତି ମଧ୍ୟ ଆମେ ଉତ୍ତୀର୍ଣ୍ଣ ହୋଇସାରିଛେ, ବର୍ତ୍ତମାନ ବଜାର ଉପରେ ଆଉ ଥରେ କଟକଣା ଆମେ ଲାଗୁ କରିବା ପାଇଁ ଯାଉଛୁ। ପ୍ରତ୍ୟେକ ଦୋକାନୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଦୋକାନକୁ ଯେଉଁ ଲୋକମାନେ ଆସୁଛନ୍ତି କିଣାବିକା କରିବା ପାଇଁ ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଭାବରେ ମାସ୍କ ପିନ୍ଧିବା ପାଇଁ ପ୍ରବର୍ତ୍ତନ୍ତୁ। ବିନା ମାସ୍କରେ, ବିନା ସାନିଟାଇଜର ୟୁଜ୍ରେ କୌଣସି ଦୋକାନରେ ଯଦି କାର୍ଯ୍ୟ ବ୍ୟବସାୟ ଚାଲୁଥାଏ ତାହେଲେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ପ୍ରତ୍ୟେକଟି ବଣିକ ସଂଘ ଏବଂ ଇଣ୍ଡିଭିଜୁଆଲ ସପ୍କିପର୍ସମାନଙ୍କୁ ମଧ୍ୟ ଆମର ଅନୁରୋଧ, ସେମାନେ ମଧ୍ୟ ଆମକୁ ଏ ଦିଗରେ ସହଯୋଗ କରନ୍ତୁ ଏବଂ ନିଜେ ମଧ୍ୟ ତଦ୍ୱାରା ସୁରକ୍ଷିତ ସେମାନେ ରହିପାରିବେ ଏବଂ ନିଜ କର୍ମଚାରୀମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଏ ଦୁଇଟି ଅନୁପାଳନ ଯଦି ଆମେ କରିବା ହୁଏତ ଆଗାମୀ ସପ୍ତାହ ଭିତରେ ଆମେ ପୁଣିଥରେ ପୂର୍ବ ସ୍ଥିତିକୁ ଫେରିପାରିବା। ଏଥିରେ ସମସ୍ତେ ସହଯୋଗ କରିବା ପାଇଁ ମୋର ଅନୁରୋଧ ଏବଂ ନିବେଦନ।